ବଡ଼ଚଣା ଚଳିତ ନିର୍ବାଚନରେ ନୂତନ କରି ନିର୍ବାଚିତ ହୋଇଥିବା ବିଧାୟକ ଶ୍ରୀ ଅମର ନାୟକଙ୍କୁ ବଡ଼ଚଣା ବ୍ଲକ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ବଡ଼ଚଣା ବ୍ଲକ ସଭାଗୃହରେ ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ବ୍ଲକ ପ୍ରବେଶ ପଥଠାରୁ ବିଧାୟକଙ୍କୁ ବିଡିଓ ପାଛୋଟି ଆଣିଥିଲେ ଏସ୍ଜି ମାମାନେ। ଉଭୟ ପାଖରେ ଛିଡ଼ା ହୋଇ ନୂତନ ବିଧାୟକଙ୍କୁ ପୁଷ୍ପ ଦେଇ ସ୍ୱାଗତ କରିଥିଲେ। ବିଧାୟକ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀଙ୍କ ସହ ପରିଚୟ ହୋଇଥିଲେ। ରାଜ୍ୟର ସବୁଠୁ ବଡ଼ ବଡ଼ଚଣା ବ୍ଲକରେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟ କରାଯାଇଛି। ସେମାନଙ୍କୁ ଯଥାଶୀଘ୍ର ସରକାରୀ ସୁଯୋଗ ଦେବାର ବ୍ୟବସ୍ଥା କରାଯାଉ। ବଡ଼ଚଣା ଲୋକଙ୍କୁ ହଇରାଣ ନ କରି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ଆମ ଗାଁ ଆମ ବିକାଶରେ କେତେ ପ୍ରୋଜେକ୍ଟ ଆସିଥିଲା, ସେଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେତେ ବାକି ଅଛି ବୋଲି ପ୍ରଶ୍ନ ପଚାରିଥିଲେ ବିଧାୟକ। ଏହାର ଉତ୍ତରରେ ଆସିଷ୍ଟାଣ୍ଟ ଜେଇ କହିଥିଲେ ଯେ ଆମ ଗାଁ ଆମ ବିକାଶରେ ମୋଟ 197ଟି ପ୍ରୋଜେକ୍ଟ ଥିଲା, ସେଥିପାଇଁ ସରକାରଙ୍କ ତରଫରୁ 215 କୋଟି ଟଙ୍କା ଆସିଥିଲା। ଉଦ୍ଦେଶ୍ୟ ଥିଲା ଶେଷ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଉ ଏବଂ ସେଥିପାଇଁ ଅଧିକାରୀମାନେ ତାଙ୍କର କାର୍ଯ୍ୟ କରନ୍ତୁ, ଏହା ଥିଲା ମୂଳ ଉଦ୍ଦେଶ୍ୟ। ଏବଂ ପୁରୁଣା ସରକାରର ଯାହା ଲୋକ ବିରୋଧୀ ଯୋଜନା ଗୁଡ଼ିକ ଥିଲା ବା ଲୋକ ବିରୋଧୀ ନିଷ୍ପତ୍ତି ଥିଲା, ତାକୁ ପରିବର୍ତ୍ତନ କରି ଲୋକାଭିମୁଖୀ ଯୋଜନା ବା ଲୋକାଭିମୁଖୀ ନିଷ୍ପତ୍ତି ନେବା ପାଇଁ ଏଠି ଆମେ ଆଲୋଚନା କଲୁ ଏବଂ ଆସନ୍ତା ଦିନରେ ବଡ଼ଚଣା ବ୍ଲକରେ ସରକାରୀ ଯୋଜନା ଗୁଡ଼ିକ କିଭଳି ସଫଳ ରୂପାୟନ ହୋଇପାରିବ, ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଇବ, ସେୟା ହିଁ କେବଳ ଏଠି ଆଲୋଚନା ହେଉଥିଲା ଏବଂ ମୁଁ ଆଶା କରିବି ବ୍ଲକ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ତତ୍ପରତା ପ୍ରକାଶ କରିବେ। ମିଶନ ଶକ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ ବିଧାୟକ ଖୁସି ବ୍ୟକ୍ତ କରିନଥିଲେ। ବିଭିନ୍ନ ବିଭାଗର ଆଲୋଚନା ପରେ ବିଧାୟକ ଶ୍ରୀ ନାୟକ ବ୍ଲକ ପ୍ରଶାସନକୁ ପରାମର୍ଶ ଦେଇ କହିଥିଲେ ଯେ ସରକାର ବଦଳିଲା, ଅଧିକାରୀମାନଙ୍କ ମାନସିକତା ବଦଳିବା ଦରକାର। ଏହାକୁ ପାଥେୟ କରି ଜନସାଧାରଣଙ୍କ ସେବା ଏବଂ ସହଯୋଗ କରିବା ଉଚିତ ବୋଲି କହିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିବା ସହ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ବଡ଼ଚଣା ବ୍ଲକକୁ ଶ୍ରୀଯୁକ୍ତ ଅମର କୁମାର ନାୟକ ଆଜି ଆମ ଗହଣରେ ଆସି ଉପସ୍ଥିତ ଥିଲେ। ଆମର ବଡ଼ଚଣା ବ୍ଲକରେ ରିଭ୍ୟୁ କଲେ ଆଉ ସବୁଯାକ ଡେଭଲପମେଣ୍ଟ କାମ ଗୁଡ଼ାକ କିଭଳି ଭାବରେ ତ୍ୱରାନ୍ୱିତ ହୋଇ ଆଗକୁ ଆହୁରି ଗତିଶୀଳ ଭାବରେ ଶୀଘ୍ର କମ୍ପ୍ଲିଟ୍ ହେବ, ତାପରେ ଫୋକସ୍ କରିଥିଲେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କଲେ ଆଉ ଆମମାନଙ୍କୁ ସବୁ ପରାମର୍ଶ ଦେଲେ କିଭଳି ଭାବରେ କାର୍ଯ୍ୟ ଗୁଡ଼ାକୁ ତ୍ୱରାନ୍ୱିତ କରାଯାଇ ଶୀଘ୍ର ପରିସମାପ୍ତି କରାଯାଏ। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।